50 ଲିଟର ମଦ ଜବତ, ବାଇକ୍ ସହ ଜଣେ ଗିରଫ ଆଉ ଜଣେ ଫେରାର। କର୍ଲାମୁଣ୍ଡା ବ୍ଲକ ରିଷିଡା ପଞ୍ଚାୟତ ସ୍ଥିତ ବାପୁଜୀ ହାଇସ୍କୁଲ ରୋଡ ନିକଟରେ ମଦ ଚୋରା ଚାଲାଣ କରୁଥିବା ଜଣେ ବ୍ୟକ୍ତିଙ୍କୁ ପୋଲିସ ଧରିବା ସହ ଜଣେ ଫେରାର ଥିବାବେଳେ ଏକ ବାଇକ୍ ମଧ୍ୟ ଜବତ କରାଯାଇଛି। ସୂଚନା ଥାଉ କି, କନ୍ଧମାଳ ଜିଲ୍ଲାର ବାଲିଗୁଡ଼ା ଥାନା ଅନ୍ତର୍ଗତ ପୁଟୁକିପାଲି ତଳିପଡ଼ାର ଦୀନବନ୍ଧୁ ମଲ୍ଲିକ ନାମକ ଜଣେ ଯୁବକ ଏକ ବାଇକ୍ ସିବିଜେଡ୍ ଏକ୍ସିଟିମ୍ ଓ ଆର୍ 15 ଏଲ୍ 4997ରେ 50 ଲିଟର ଦେଶୀ ରନ୍ଧା ମଦ ଏକ ବସ୍ତାରେ ପୁରାଇ ଆଣୁଥିବା ବେଳେ କୌଣସି ସୂତ୍ରରୁ ଖବର ପାଇ ରିଷିଡ଼ା ଫାଣ୍ଡି ଅଧିକାରୀ କ୍ଷୀରସିନ୍ଧୁ ମାଝୀଙ୍କ ନେତୃତ୍ୱରେ ପୋଲିସ ଟିମ୍ ତାଙ୍କୁ ଧରିବାରେ ସଫଳ ହୋଇଥିଲେ। ଏହି ଟିମ୍ରେ କନେଷ୍ଟବଳ ନରେନ୍ଦ୍ର ମାଝୀ, ଗୃହରକ୍ଷୀ କୈଳାସ ପୁଟେଲ, ଅଞ୍ଚଳର ଯୁବ ସାମ୍ବାଦିକ ସୁଶାନ୍ତ ମଲ୍ଲିକ ସାମିଲ ଥିବାବେଳେ ଆଜି ସନ୍ଧ୍ୟାରେ ଏ ନେଇ ମରାମପୁର ଥାନାରେ ମାମଲା ରୁଜୁ କରିଥିବା ଜଣାପଡ଼ିଛି। ଏହି ଅଞ୍ଚଳରେ ବାରମ୍ବାର ବାହାର ଜିଲ୍ଲାମାନଙ୍କଠାରୁ ବିଷାକ୍ତ ଦେଶୀ ରନ୍ଧାମଦ ଆଣୁଥିବା ଦେଖିବାକୁ ମିଳୁଥିବା ବେଳେ କଳାହାଣ୍ଡି ଅବକାରୀ ବିଭାଗ ଓ କଳାହାଣ୍ଡି ଏସ୍ପି ଏହାର ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଅଞ୍ଚଳବାସୀ ବାରମ୍ବାର ଦାବି ଜଣାଉଛନ୍ତି। କଳାହାଣ୍ଡି ଜିଲ୍ଲାରୁ ଭୀଷ୍ମ ସାହୁଙ୍କ ରିପୋର୍ଟ, ଓଡ଼ିଶା ଫ୍ୟୁଚର।